ଯାଇଥିଲା ବି ସେ ଗୋଟା ଉଠେଇକି ଆଣିଥାନ୍ତା ବର୍ଷ ମୁଁ ମନଟି ପାଇଥାନ୍ତା ତାକୁ ଇଏ ଉଠେଇକିନି ଏଇଟା ମୁଁ ଜାଣିଥାନ୍ତି ଟିକେ ସାଇଡ୍ ଏମିତି ଆଉ ଟିକେ ଅଣେଇବେ ଆଉ ଗୋଟେ ଜାଗା ଅଣେଇ ଦେଉନ ଆଉ ଟିକେ ଏଇଠି ଆଉ ଟିକେ ଧରିପଡ଼ିନେ ଡାଲା ଆଣି ଆସିନି ଡାଲା କୋଉଠି ଡାଲା ହେଇଲା ସେଇଠି ଆମେ ଖାଲି କିଛି ବାଲି ଖାଲି ଲାଗିଥିବ ଏଇ ଆଗ ଏଇ ଛଣା ହେଲାନି ସକାଳୁ ଛଣା ହେଇକି